ସୋ ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ଏବଂ ଆଜି ଯିବା କଟକ ଜିଲ୍ଲା ବାଙ୍କି ପାଥପୁରୁ ଗ୍ରାମକୁ, ଯାହାକି ମହାଭାରତ ସହିତ ସେହି ଗ୍ରାମ ଜଡ଼ିତ ରହିଅଛି। ମହାଭାରତ ସମୟରେ ପାଣ୍ଡବମାନେ ଅଜ୍ଞାତ ବାସ କରୁଥିବା ବେଳେ ମହାନଦୀ ଅବବାହିକା କୂଳରେ ଥିବା ଏହି ପାହାଡ଼ରେ ସେ ଆସି ରହିଥିଲେ ଏବଂ ପାହାଡ଼ରେ ପାଞ୍ଚଟି ଗୁମ୍ଫାକୃତିର ଘର କରି ରହିଥିଲେ, ଯାହାକି ପାଣ୍ଡବ ବଖରା ବୋଲି କୁହାଯାଏ। ଏବଂ ସେହିଦିନଠାରୁ ଏହାର ନାମ ପାଣ୍ଡବ ବଖରା ରୂପେ ପରିଚିତ ହୋଇଅଛି, ତେଣୁ ପାହାଡ଼ର ନାମ ପାଣ୍ଡବ ବଖରା ରୂପେ ପରିଚିତ ହୋଇଅଛି। ପାହାଡ଼ଟି ଦେଖିବାକୁ କେମିତି ଏବଂ ବଖରା ଗୁଡ଼ିକ କେମିତି, ତେବେ ଚାଲନ୍ତୁ ଦେଖିବା ପାଣ୍ଡବ ବଖରା। ଏବଂ ଆପଣମାନଙ୍କୁ ଅନୁରୋଧ କରୁଛୁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ଭିଡ଼ିଓ ଆପଣମାନେ ଯଥାଶୀଘ୍ର ପାଇପାରିବେ। ପାହାଡ଼ଟି ଦେଖିବାକୁ କିଛି ଏଭଳି ରହିଅଛି ଏବଂ ମହାନଦୀ ଅବବାହିକାଠାରୁ 370 ଫୁଟ ଉପରେ ଉଚ୍ଚତାରେ ରହିଅଛି ପାହାଡ଼। ଏହିଠାରୁ ଚାଲିକି ଯିବାକୁ ପଡ଼ିବ ପାଣ୍ଡବ ବଖରା ଯାଏଁ ଏବଂ ଏହିଠାରୁ ମହାନଦୀ ମଧ୍ୟ ଦେଖାଯାଉଛି, ଯାହାକି ବହୁତ ସୁନ୍ଦର ଏବଂ ମନୋଲୋଭ ଦୃଶ୍ୟ ସୃଷ୍ଟି କରୁଛି ମନ ଭିତରେ। ଗାଡ଼ିକୁ ତଳେ ଥୋଇ କିଛି ସମୟ ଚାଲିକି ଆସିଲା ପରେ ବର୍ତ୍ତମାନ ପାଇଁ ଆମେ ସେ ଜାଗାରେ ପହଞ୍ଚି ସାରିଛେ ଏବଂ ଯାହା ଦେଖିବାକୁ ମିଳୁଛି ଯେ ସତସତିକା ଗୁମ୍ଫା ହିଁ ରହିଅଛି, ଏବଂ ଯାହାକି ମନରେ ଗୋଟେ ଆକୃଷ୍ଟ ଭାବ ସୃଷ୍ଟି କରୁଛି ଯେ ଏଭଳି ଚମତ୍କାର ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ନୂଆ ନୂଆ ଚିତ୍ର ବିଚିତ୍ରର କିଛିଟା ରଙ୍ଗ ବିରଙ୍ଗ ମଧ୍ୟ ଶିଳାଲେଖା ସଦୃଶ୍ୟ ରହିଅଛି। ତ ଏଇ ଜାଗାରେ କିଛି ସମ୍ପୂର୍ଣ୍ଣ ଭାବେ ଦେଖାଯାଉଛି ଯେ ରଙ୍ଗ ବିରଙ୍ଗ ଚିତ୍ରରେ ଆକୃତି ରହିଅଛି କିଛି, ଏବଂ ବହୁତ ବଡ଼ ଗୁମ୍ଫାଟିଏ ମଧ୍ୟ ଦେଖାଯାଉଛି। ଏବଂ ବାହାର ଦୃଶ୍ୟ ଦେଖିଲେ ମହାନଦୀ ଅବବାହିକା ଏଇଠାରୁ ସମ୍ପୂର୍ଣ୍ଣ ଦେଖାଯାଉଛି। ମହାନଦୀ କୂଳରେ ଏହି ପାହାଡ଼ ରହିଅଛି ଏବଂ ମହାନଦୀ କୂଳରେ ମଧ୍ୟ ଏହି ଗାଁ ରହିଅଛି, ଯାହା ଏହି ଗାଁର ନାମ ରହିଛି ପାଥପୁରୁ, ଯାହାକି ମହାଭାରତ ସମୟରେ ଅର୍ଜୁନଙ୍କ ନାମ ପାର୍ଥ ହୋଇଥିବାରୁ ଏହାର ଏହି ଗାଁର ନାମ ପାର୍ଥପୁରୁ ପ୍ରଥମେ ଥିଲା ଏବଂ ପରେ ବଦଳା ଯାଇ ପାଥପୁରୁ କରାଯାଇଅଛି। ଗ୍ରାମର ଲୋକ ବର୍ଷକୁ ଥରେ ଏଠାରେ ନାମ ସଂକୀର୍ତ୍ତନ କରିବା ପାଇଁ ଛୁଟି ଆସନ୍ତି ଏବଂ ନାମ ସଂକୀର୍ତ୍ତନ କରି ବହୁତ ଜନସମାଗମ ମଧ୍ୟ ହୋଇଥାଏ। ଯଦି ଆପଣମାନଙ୍କୁ ଏହି ଛୋଟିଆ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗୁଛି। ଯଦି ଏହି ଜାଗାକୁ କେହି ଆସିନାହାନ୍ତି ତ ଥରେ କେହି ଆସନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ପରିବେଶ, ଯାହାକି ଆପଣଙ୍କୁ ଅତ୍ୟନ୍ତ ସୁନ୍ଦର ଏବଂ ମନୋଲୋଭ ଲାଗିବ।